ବୁଝିଲୁନି କି ଆଉ ଜମାରୁ ବୁଝିବୁନି ବୁଝିଲୁ ଆଉ ତ ବଡ ଭାଇ ଅଛି କହିଲି ପରା ଆଖିରୁ ତୋର ଲୁହ ଝରନା ସୁନା ଭଉଣୀ ଆଉ ରୁଷେନା ବୁଝିଲୁ ଆଖିରୁ ତୋର ଲୁହ ଝରନା ଯାହା ମାଗିଲେ ତୁଇ ଆଣିଦେବୁ ତୋ ପାଇଁ ବୁଝିଲୁ ଲିପି ଆଉ ତୁ ଯୋଉଟା ଚାହିଁବୁ ନା ମୁଁ ସେଇଟା ଆଣିଦେବି ଆଉ ନା ଲିପି ଝୁଲାଇବୁ ଘରେ ବାନ୍ଧି ସୁନା ଝୁଲଣା ଆଖିରୁ ତୋର ତୋ ଆଖିରୁ ନା ଲୁହ ତୋ ପାଇଁ ଝରନା ଲୁହ ଝରେଇବୁନି ବୁଝିଲୁ ଆଉ ତ ବଡ ଭାଇ ଅଛି ସୁନା ଭଉଣୀ ଆଉ ରୁଷେନା ଆଖିରୁ ତୋର ଲୁହ ଝରନା ଆଖିରୁ ତୋର ଲୁହ ଝରନା ଆରେ ଲିପି ତୁ କାହିଁକି ତୋ ପିଲା ଉପରେ ରୁଷି ଯାଉଥିଲ ତତେ କହିଲି ପରା ମୁଁ ତତେ ଭଲ ଡ୍ରେସ କିଣିଦେବି ବୁଝିଲୁ ଆରେ ତୁ ଯଦି ଚାହିଁଲେ ଆକାଶରୁ ଜଳ ତୋ ପାଇଁ ତୋଳି ଆଣିବୁ ତୋ ପାଇଁ ଚାହିଁଲେ ସାତଟି ସାଗର ତେର ନଈ କରିବୁ ତୁ ଯଦି ଚାହିଁଲେ ଆକାଶରୁ ଜନ ତୋ ପାଇଁ ତୋଳି ଆଣିବୁ ତୋ ପାଇଁ ଚାହିଁଲେ ସାତଟି ସାଗର ତେର ନଈ କରିବୁ ହସିଲେ ଝରେ ମହୁ ରୁଷିଲେ ଝରେ ଲହୁ ହସିଲେ ଝରେ ମହୁ ରୁଷିଲେ ଝରେ ଲହୁ ହସିତେ ଟିକେ ମନକୁ ନ କରି ଉଣା ଆଖିରୁ ତୋର ଲୁହ ଝରନା ସୁନା ଭଉଣୀ ଆଉ ରୁଷେନା ଆଖିରୁ ତୋର ଲୁହ ଝରନା ଆଖିରୁ ତୋର ଲୁହ ଝରନା डील्स पे 1 मिलियन